ପୂର୍ବ ବେଳା ହେତୁ ପିତୃଲୋକମାନଙ୍କୁ ଦେବତାକୁ ସ୍ମରଣ କରି ଗୃହ ପ୍ରବେଶ ହବ। ଗୃହ ପ୍ରବେଶ ହବ ଦେବତା ପିତୃଲୋକମାନଙ୍କୁ ମନରେ ସ୍ମରଣ କରି ଆଉ ବିଶ୍ୱକର୍ମାକୁ ସ୍ମରଣ କରି ଏ ଘର କେମିତି ମୋର ଚିରଦିନ ପାଇଁ ସୁଖରେ ରହୁ। ଓମ୍ ନମଃ ଶ୍ରୀ ବିଷ୍ଣୁ ବିଷ୍ଣୁ ଗଙ୍ଗେ ଯମୁନେ ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳସନ୍ନ ସନ୍ନିଭବ କୁରୁକ୍ଷେତ୍ରେ ଗୟା ଗଙ୍ଗା ପ୍ରଭାସ ପୁଷ୍କରାଣୀ च एतानि पुण्यतीर्थानि गृह प्रवेश समय 12 दोष तिथि दोष नक्षत्र दोष मुहूर्त दोष गंड दोष निवारणार्थम यत्किंचित हिरण्यदान संकल्पकार्ये भवन्तु। नमः श्री विष्णु विष्णु शुक्लाम्बरधर विष्णु